ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123 ବ୍ୟୁଟି ଟିପ୍ସ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ସବୁଦିନ ତ ମୁଁ ଆପଣମାନଙ୍କ ସହିତ ଏମିତି କିଛି ୟୁଜଫୁଲ୍ ଆଉ କିଛି କାମରେ ଆସୁଥିବା ଭିଡ଼ିଓ ସେୟାର କରେ। ଯେହେତୁ ଏବେ ଶୀତ ଦିନ ଆସିଲାଣି ଆଉ ଶୀତ ଦିନରେ ତ ଆପଣମାନେ ଜାଣିଥିବେ, ସ୍କିନ୍ ବହୁତ ଡଲ୍ ଦେଖାଯାଏ ଆଉ ସବୁ ଫାଟିଥାଏ, ପୁରା ଡ୍ରାଏ ହେଇଯାଇଥାଏ, ଭଲ ଲାଗେନି କିଛି ବି କ୍ରିମ୍ ୟୁଜ୍ କରିବା ପାଇଁ, ଫେସ୍ ଗୁଡ଼ାକ କେମିତି ଦେଖାଯାଇଥାଏ। ଫ୍ରେଣ୍ଡସ୍, ମୋର ବହୁତ ଭାଇ ଭଉଣୀମାନେ ମୋତେ ପଚାରନ୍ତି କି ଦିଦି, ତମ ସ୍କିନ୍ ଏତେ କେମିତି ଗ୍ଲୋ କରେ, ତମେ କେମିତି କ'ଣ କ୍ରିମ୍ ୟୁଜ୍ କର, କ'ଣ କ'ଣ ଲଗାଅ ମୁହଁରେ, କେଉଁ ବ୍ରାଣ୍ଡେଡ଼ ଲଗାଅ, କେଉଁ କ୍ରିମ୍ ଲଗାଅ, କେଉଁ ସନସ୍କ୍ରିନ୍ ଲଗାଅ, କେଉଁ ନାଇଟ୍ କ୍ରିମ୍ ଲଗାଅ ବା କେଉଁ ଫେସ୍ ୱାଶ୍ ୟୁଜ୍ କର। ସେସବୁ ଯେହେତୁ ମୁଁ ୟୁଜ୍ କରୁଛି ଆଉ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସହିତ ଭାବିଲି କି ଟିକେ ସେୟାର କରିଦେବି। ଯେହେତୁ ମୋ ସ୍କିନ୍କୁ ସମସ୍ତେ ଏତେ ମାନେ ଭଲ ପାଆନ୍ତି, ସମସ୍ତଙ୍କର କୋଶ୍ଚିନ୍ ଥାଏ, ଦିଦି, ତମ ସ୍କିନ୍ ଏତେ ବହୁତ ବଢ଼ିଆ, ମୋତେ ଟିକେ କିଛି କୁହ, ମୁଁ ଲଗେଇବି। ଯେହେତୁ ମୋ ଭାଇ ଭଉଣୀ ମାନେ ଫେସ୍ କେମିତି ଗ୍ଲୋ କରେ, ମୁଁ ସେସବୁ କଣ୍ଟିନ୍ୟୁ ଲଗାଏ। ଯେଉଁ ଯେଉଁ ଜିନିଷ ହୋମ୍ ରେମେଡ଼ି ୟୁଜ୍ କରେ, ବହୁତ ବେଶୀ ବାହାର ଜିନିଷ ଲଗାଏନି। ଚାଲନ୍ତୁ, ପ୍ରଥମେ ମୁଁ ଶୀତ ଦିନରେ ମୁହଁରୁ ଫାଟୁଥିବାକୁ କେମିତି ରକ୍ଷା କରିବା ଆଉ ଆମ ସ୍କିନ୍କୁ ପୁରା ସ୍ମୁଥ୍ ଆଉ ପୁରା ମଇଶ୍ଚରାଇଜର କେମିତି କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆଉ ଏଇ ଗୋଟିଏ ଲେମ୍ବୁକୁ ନେଇକି ଆପଣମାନଙ୍କୁ କହିବି। ଏଇ ଲେମ୍ବୁ ଦ୍ୱାରା ଆଉ କିଛି ଜିନିଷ ମିଶେଇକି ଆମେ ଆମ ଫେସ୍କୁ ଗ୍ଲୋ କରିବା। ଶୀତ ଦିନରେ ମୁଁ ଯେତେବେଳେ ଆପଣ ଉଠନ୍ତି ମର୍ଣ୍ଣିଂରେ, ଆପଣ କ'ଣ କରିବେ ନା ନର୍ମାଲ ପାଣିରେ ମୁହଁ ଧୋଇଦେବେ। ଯେହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଟିକେ ପରେ ବନାଉଛି, ମୁଁ ତ ଫେସ୍ ଏଇଟା ପୁରା ଏର୍ଲି ମର୍ଣ୍ଣିଂ ନୁହଁ ନା, ଯେହେତୁ ମୁଁ ଆଗରୁ ମୋ ଫେସ୍କୁ ୱାଶ୍ କରିଯାଇଛି ଆଉ ମୁହଁରେ କିଛି ବି କ୍ରିମ୍ ଲାଗିଛି ବା କିଛି ମେକଅପ୍ ତ ନୁହଁ, ଯେହେତୁ ଟିକେ ଲିପ୍ ବାମ୍ ଏଗୁଡ଼ାକ ସବୁ ଲଗେଇ ନେଇଛି। ପ୍ରଥମେ ଗୋଟେ ୱାଇପ୍ସ ନେବି ବା ଆପଣ ଚାହିଁଲେ ଓଦା କପଡ଼ା ହଉ ବା ମୁହଁକୁ ନର୍ମାଲ ଧୋଇପାରିବେ। ଦେଖନ୍ତୁ, ମୁଁ ଏବେ ୱାଇପ୍ସ ନେଇକି ଭଲ ଭାବରେ ମୁହଁକୁ ପୋଛି ଦେଉଛି। ଦେଖନ୍ତୁ, ଆପଣମାନେ ପୁରା ଭଲ ଭାବରେ ଏମିତି ପୋଛିଦେବେ ମୁହଁକୁ, ଥଣ୍ଡା ପାଣିରେ ପୋଛିବେ, ଯେହେତୁ ଥଣ୍ଡା ପାଣି ଆମ ମୁହଁ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ଯଦି ବେଶୀ ଶୀତ ଲାଗୁଥାଏ ବା ବେଶୀ ମର୍ଣ୍ଣିଂରୁ କରନ୍ତି, ଟିକେ ନଖ ଉଷୁମ ପାଣି ନେଇ ଆପଣ ମୁହଁକୁ ଏମିତି ଭଲ ଭାବରେ ଧୋଇଦେବେ ବା ୱାଇପ୍ସରେ ଆପଣ ପୋଛି ପାରିବେ। ମୁଁ ୱାଇପ୍ସରେ ହିଁ ପୋଛି ଦେଉଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଦିଦି କ'ଣ ଲଗେଇଛନ୍ତି କ୍ରିମ୍ ସବୁ, କିନ୍ତୁ ମୁଁ କିଛି ଶୀତ ଦିନେ କିଛି ବି ୟୁଜ୍ କରେନି, ନର୍ମାଲ ସ୍କିନ୍ ହିଁ ମୋର। ଦେଖନ୍ତୁ, ମୁଁ ଏମିତି ପୁରା ଭଲ ଭାବରେ ପୋଛିଦେଲି। ଏବେ ଆମେ କ'ଣ କରିବା ନା ଲେମ୍ବୁର ଗୋଟେ ଫାଳଟେ ନେବା। ଦେଖନ୍ତୁ, ମୁଁ ଲେମ୍ବୁଟାକୁ ଏମିତି କାଟି ନେଲି। ଆପଣଙ୍କର ଫେସ୍କୁ ଦେଖିକି ଆପଣ ଲେମ୍ବୁ ନେବେ, କାହିଁକି ନା ବେଶୀ ନେବେନି। ଆଉ ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେଇଥାଏ, ତାହେଲେ ଲେମ୍ବୁକୁ ସ୍କିପ୍ କରିବେ। ଲେମ୍ବୁ ନ ନେଇକି ଆଉ କ'ଣ କରିବେ, ମୁଁ ଆପଣଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଯଦି ଆପଣଙ୍କ ମୁହଁ ଡ୍ରାଏ ହୋଇଥାଏ ବା ଡ୍ରାଏ ପାଇଁ ନେଉଛନ୍ତି, ତାହେଲେ ଏମିତି ଗୋଟେ ଫାଳ ନେବେ। ଆଉ ଯଦି ଆପଣଙ୍କ ମୁହଁରେ କିଛି ପିମ୍ପଲ୍ସ ଆସିଥାଏ ବା ଘା ହେଇଥାଏ, ତାହେଲେ ଆପଣ ଲେମ୍ବୁ ୟୁଜ୍ କରିବେନି, କେବଳ ନେବେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ହିଁ ବନେଇବେ, ଯେହେତୁ ଏଇଟା ମର୍ଣ୍ଣିଂଟା, ମର୍ଣ୍ଣିଂରେ କଞ୍ଚା କ୍ଷୀର ୟୁଜ୍ କରିବା ଭଲ। ମୁଁ ଆକୁ ରାତିରେ ଫ୍ରିଜରେ ରଖିଦେଇଥିଲି। ଏଥିରୁ ଆମେ କ'ଣ କରିବା ନା ଏମିତି 2 ସ୍ପୁନ୍ ନେଇଯିବା, କାହିଁକି ନା 2 ଟେବୁଲ୍ ସ୍ପୁନ୍ ନେଇଯିବା। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ନେଇଗଲେ। ଆପଣଙ୍କର ଯଦି ପିମ୍ପଲ୍ସ ଅଛି, ତାହେଲେ ଆପଣ ଲେମ୍ବୁକୁ ସ୍କିପ୍ କରିଦେବେ। ଯେହେତୁ ମୋ ମୁହଁରେ ପିମ୍ପଲ୍ସ ନାହିଁ ଆଉ ମୋତେ ମୁହଁକୁ କ୍ଲିନ୍ କରିବାର ଅଛି, ଦେଖନ୍ତୁ, ମୁଁ ଏଥିରେ ଲେମ୍ବୁ ଏଡ୍ କରିଦେଲି। ଲେମ୍ବୁ ଏଡ୍ କରିକି ୟାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକିନା ଆକୁ ମୁଁ ଏବେ ମୋର ଫେସ୍ରେ ପୁରା ଲଗେଇଦେବି। ଆପଣ ଉଠିକି ଆକୁ ଲଗେଇକି ଛାଡ଼ି ପାରନ୍ତି ବା ଲଗେଇକି ସାଙ୍ଗେ ସାଙ୍ଗେ ଧୋଇ ପାରନ୍ତି। ଦେଖନ୍ତୁ, ମୁଁ ଏବେ କ୍ଷୀର ଆଉ ଲେମ୍ବୁକୁ ଏମିତି ମିଶେଇକି ଏମିତି ପୁରା ହାତରେ ଭଲ ଭାବରେ ମସାଜ କରୁଛି। ଦେଖନ୍ତୁ, ଏମିତି ଗୋଟେ 5-10 ମିନିଟ୍ ଏମିତି ପୁରା କ୍ଲିନ୍ ଅପ୍ କରିବେ। ଆପଣଙ୍କୁ କିଛି ବି ଫେସ୍ ୱାଶ୍ ଦରକାର ପଡ଼ିବନି। ଦେଖିବେ ମୁହଁ କେତେ ଗ୍ଲୋ କରୁଛି ଆଉ କେତେ ସଫ୍ଟ ଆଉ ସାଇନିଂ ଦେଖାଯାଉଛି। ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନଙ୍କର ପିମ୍ପଲ୍ସ ଅଛି, ମୁଁ ବାର ବାର କହୁଛି, ଲେମ୍ବୁ ପକେଇବେନି। କେବଳ କଞ୍ଚା କ୍ଷୀରରେ ହିଁ ଆପଣମାନେ ଏମିତି ମୁହଁକୁ କ୍ଲିନ୍ ଅପ୍ କରିନେବେ। ଆଉ ଶୀତ ଦିନରେ ଏଇଟା ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ରେମେଡି। ଫେସ୍ ୱାଶ୍ ବା ସାବୁନ ୟୁଜ୍ କରିବା ଦରକାର ନାହିଁ। ଆଉ ଶୀତ ଦିନେ ତ ସାବୁନ ବିଲକୁଲ ହିଁ ଲଗେଇବା କଥା ନାହିଁ, କାହିଁକି ନା ସେ ସାବୁନ ଲଗେଇଲେ ବହୁତ ଡ୍ରାଏ ହେଇଯାଏ ସ୍କିନ୍। ମୁଁ କେବେ ବି ଶୀତ ଦିନେ ସାବୁନ ଲଗାଏନି। ଆଉ ଯଦି ବି ଲଗାଏ, ତାହେଲେ ହୋମ୍ ମେଡ୍ ସାବୁନ ମୁଁ ବନାଏ ଆଉ ସେଇ ସାବୁନ ଲଗାଏ। ସେଇଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିଦେବି। ପ୍ରଥମେ ଦେଖନ୍ତୁ, ଏଇ କ୍ଷୀର ଆଉ ଲେମ୍ବୁ ବାଲା କ୍ଲିନର ଯୋଉଟା ମୁଁ ବନେଇଥିଲି ଆଉ ତାକୁ ଏବେ ପୁରା ଭଲ ଭାବରେ ମସାଜ କରିଦେଲି। ଦେଖନ୍ତୁ, ମୋ ସ୍କିନ୍ କେମିତି ଦେଖାଯାଉଛି। ପୁରା ସାଇନିଂ ସାଇନିଂ ଭଳିଆ ଲାଗୁଛି ନା? ଆପଣ ଏମିତି ପୁରା 5 ମିନିଟ୍ ମସାଜ କରିବେ ଆଉ ଆକୁ ରେଷ୍ଟ 5-10 ମିନିଟ୍ ଦେଇଦେବେ। ଆଉ ବାକି ଯାହା କାମ ଅଛି ଆପଣ ସାରିଦେବେ। ଆକୁ ମୁହଁରେ ଟିକେ 5-10 ମିନିଟ୍ ରହିବା ପାଇଁ ଦେବେ। ଦେଖନ୍ତୁ, ଆଗ ଫେସ୍ ଆଉ ଏବେ ଫେସ୍ ଧୋଇଲା ପରେ ଆପଣମାନେ କମ୍ପେୟାର କରିବେ, ଫେସ୍ ୱାଶଠୁ ଏଇଟା ଅଧିକ କାମ ଦେଉଛି କି ନାହିଁ। ମିଲ୍କ ଆଉ ଲେମ୍ବୁ, ମିଲ୍କରେ 2-3 ଡ୍ରପ୍ସ ଲେମ୍ବୁ ପକେଇକି ବା ଫାଳଟେ ବି ଲେମ୍ବୁ ପକେଇକି ଆପଣ ଆକୁ ମାନେ କ୍ଲିନ୍ ଅପ୍ କରିବେ ବା ଫେସ୍ ୱାଶ୍ କରିବେ। ଆଉ ଫେସ୍ ଏତେ ସୁନ୍ଦର ଆଉ ଏତେ ଗ୍ଲୋ ଦେଖାଯିବ, ନା ପିମ୍ପଲ୍ସ ହେବାର ଚାନ୍ସ ଅଛି, ନା ଫେସ୍ ଡ୍ରାଏ ହେବାର ଚାନ୍ସ ଅଛି, ନା କିଛି ଫେସ୍ ୱାଶ୍ ଦରକାର ଅଛି, ନା କିଛି ସାବୁନ ଦରକାର ଅଛି। ଏମିତି ମର୍ଣ୍ଣିଂରେ ତ ଡେଲି ୟାକୁ ୟୁଜ୍ କରିବେ, ନିହାତି ବହୁତ ବଢ଼ିଆ କାମ ଦେବ। ଆଉ ରେଜଲ୍ଟ ଆସିଲା ପରେ ଆପଣ ହିଁ ମୋତେ କମେଣ୍ଟ କରିକି କହିବେ କି ଦିଦି, ଆପଣ ବନେଇଥିବା ଏଇ ମିଲ୍କ ଆଉ ଲେମ୍ବୁର ଯେଉଁ କ୍ଲିନ୍ ଅପ୍ କରାହେଉଛି, ଯେଉଁ କ୍ଲିନ୍ କରିବା ପାଇଁ ଯେଉଁ ରେମେଡ଼ିଟେ ବହୁତ ବଢ଼ିଆ କାମ ଦେଲା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଆକୁ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ 7-8 ମିନିଟ୍ ଛାଡ଼ି ଦେଇଛି। ଏବେ ମୁଁ ଆକୁ ପୋଛି ନେବି। ଆପଣ ଆକୁ ଧୋଇଦେବେ ଚାହିଁଲେ ବା ପୋଛି ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଆପଣ ଏବେ ତାକୁ ପୁରା ଭଲ ଭାବରେ ପୋଛିଦେବେ ମୁହଁକୁ। ଏମିତି ପୁରା ୱାଇପ୍ସରେ, ୱାଇପ୍ସ ହଉ, କପଡ଼ା ହଉ, ଦେଖନ୍ତୁ, ପୁରା ଭଲ ଭାବରେ ପୋଛିଦେବେ। ଆଉ ଆପଣ ଚାହିଁଲେ ବେକ, ମୁହଁ ସବୁ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ଏଇଟା କେବଳ ଫେସ୍ ୱାଶ୍ ଭଳିଆ କ୍ଲିନର୍ଟା ଥିଲା। ଆପଣ ଚାହିଁଲେ କ୍ଲିନ୍ ଅପ୍ କରିବା ପାଇଁ ଫେସ୍କୁ ଏଇ ରେମେଡ଼ିଟା ଥିଲା। ଏଇଟା କିଛି ଫେସ୍ ପ୍ୟାକ୍ ନୁହଁ। ଦେଖନ୍ତୁ, ମୋ ଫେସ୍ ଏବେ କେମିତି ସାଇନିଂ ଆସୁଛି। ଦେଖାଯାଉଛି ନା? ସାଇନିଂ ଆସୁଛି ନା? ଦେଖନ୍ତୁ, ମୋ ଫେସ୍ ଏବେ କେମିତି ଦେଖାଗଲା କହିବେ। ଆଉ ମୁଁ ସବୁବେଳେ, ଆଜିକୁ 10-15 ବର୍ଷ ହେଲା, ମୁଁ ଯେବେଠୁ ମାନେ ମୋ ଫେସ୍କୁ କେୟାର କରିବାର ଜାଣିଲିନି, ମୁଁ ଏଇଟା ହିଁ ୟୁଜ୍ କରେ ମର୍ଣ୍ଣିଂରେ। ଫେସ୍ ୱାଶ୍ ଜମା ଲଗାଏନି। ଆଉ କେତେ ପୁରା ସଫ୍ଟ ହେଇଛି ଦେଖନ୍ତୁ, ପୁରା ବହୁତ ସ୍ମୁଥ୍ ଲାଗୁଛି। ଆପଣମାନେ ଯେତେବେଳେ ଲଗେଇବେ, ସେତେବେଳେ ଜାଣିପାରିବେ କି ଆପଣଙ୍କ ଫେସ୍ କେତେ ସ୍ମୁଥ୍ ଆଉ ବହୁତ ରିଲାକ୍ସ ଲାଗିବ। ସକାଳୁ ସକାଳୁ ଯେଉଁ ପୁରା ଉଠିକି ଟାୟାର୍ଡ଼ନେସ୍ ଆପଣଙ୍କର ବି ଚାଲିଯିବ। ଆଉ ଏମିତି ଲଗେଇବେ ଆଉ ମୋତେ କମେଣ୍ଟ କରି ନିହାତି କହିବେ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା। ଏମିତି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିବି ଆଗକୁ। ଆହୁରି ବହୁତ ସାବୁନ, ହୋମ୍ ମେଡ୍ ରେମେଡ଼ି, ହୋମ୍ made hair care, ଏମିତି ଆଗକୁ ବହୁତ ବହୁତ ଟିପ୍ସ ସେୟାର କରିବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ମିଶିବା ଆଉ ଗୋଟେ ସୁନ୍ଦର ଭିଡ଼ିଓ।